ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କର କୃପା ପାଇବା ପାଇଁ ଆମେମାନେ ପ୍ରତିଦିନ ଫୁଲ, ତୁଳସୀ ଏବଂ ବେଲପତ୍ର ଇତ୍ୟାଦି ତୋଳି ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ତାହା ସବୁକୁ ଆମେ ନୀତି ନିୟମରେ ସହକାରେ ନ କରିବା, ତେବେ ତାହା ସବୁ ଭଗବାନ ଗ୍ରହଣ କରିନଥାନ୍ତି। ପ୍ରସନ୍ନ ହେବା ବଦଳରେ କୋପ ହୋଇଥାନ୍ତି, କୃପା କରିବା ବଦଳରେ ଅନର୍ଥ ଘଟାଇଥାନ୍ତି, ଯାହାକି ଆମେମାନେ ଜାଣିନଥାଉ। ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ଯାଇଥାଏ। ଏଣୁ ଆଜିର ଏହି ଭିଡ଼ିଓରେ ଜାଣିବା ଚାଲନ୍ତୁ, ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର କିଛି ନିୟମମାନ ବିଷୟରେ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅର୍ପିତ ବସ୍ତୁକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରି ଆମକୁ ତାଙ୍କର କୃପା ପ୍ରଦାନ କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସହସ୍ର ମୁନିଙ୍କର ସହସ୍ର ମତ। ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଅଗାଧୁଆରେ ତୋଳିବା ଭଲ ହୋଇଥାଏ, ତ ଆହୁରି ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଗାଧୋଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମଶାସ୍ତ୍ରର ଅଧ୍ୟୟନ ଆମକୁ କିଛି ଏହିପରି ତଥ୍ୟ ମିଳିଅଛି ଯେ ଗାଧୋଇକି ହେଉ ଅବା ଅଗାଧୁଆ ହେଉ, ଯଦି ଆମେମାନେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ତାହା ଶୁଭ ହୋଇଥାଏ ଏବଂ ତାହାକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି। ସାଧାରଣରେ ଅନେକ ଲୋକଙ୍କ ଘରେ ଫୁଲ ଗଛ ନଥାଏ। ଏଣୁ ସେମାନେ ଅନ୍ୟର ଗଛରୁ ଫୁଲ ତୋଳିଥାନ୍ତି। ଫୁଲର ଅଭାବ କାରଣରୁ ସକାଳେ ଫୁଲ ନ ତୋଳି, ଏଥିପାଇଁ ଅନେକ ଲୋକ ରାତିରେ ଅଗାଧୁଆରେ ଫୁଲ ତୋଳିଥାନ୍ତି। ଏହା ସାଧାରଣରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବନ୍ଧୁଗଣ, ଜାଣି ରଖନ୍ତୁ କି ଶାସ୍ତ୍ରର ନିୟମ ଅନୁସାରେ ଫୁଲକୁ କେବେ ବି ଚୋରି କରି ଆଣିବା ଉଚିତ ନୁହେଁ। ବିନା ଅନୁମତିରେ କାହାର ଫୁଲ ଗଛରୁ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ଏଣୁ ଗଛ ମାଲିକଙ୍କ ଠାରୁ ଅନୁମତି ନିଅନ୍ତୁ, ନଚେତ୍ ଗଛକୁ ପ୍ରଣାମ କରି ଗଛକୁ ଅନୁରୋଧ କରନ୍ତୁ, ତାପରେ ଯାଇ ଫୁଲ ତୋଳନ୍ତୁ। ଏହା ଶାସ୍ତ୍ରମତ ହୋଇଥାଏ। କୌଣସି ବି ଫୁଲ ତୋଳିବା ସମୟରେ ଚପଲ ପିନ୍ଧିକରି ତୋଳିବା କିମ୍ବା ଶରୀରରେ ତେଲ ଲଗାଇ ଫୁଲ ତୋଳିବା ବାରଣ ରହିଅଛି। ଅଗାଧୁଆରେ ଫୁଲ ତୋଳି ପାରିବେ, କିନ୍ତୁ ହାତ, ପାଦ, ମୁହଁ ପ୍ରଥମେ ଧୋଇ ନେବେ ଏବଂ ପାଣି ଟିକିଏ ଛିଞ୍ଚି ହେବେ ଏବଂ ରାତ୍ରି ସମୟରେ ପିନ୍ଧି ଶୋଇଥିବା ବସ୍ତ୍ରକୁ ବଦଳି ଧୁଆ ହୋଇଥିବା ବସ୍ତ୍ର ପିନ୍ଧି ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହାଛଡ଼ା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶୁଦ୍ଧିକ୍ରିୟା ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ ରହିଅଛି। ଅନେକ ଲୋକ ପୂର୍ବ ଦିନରୁ ଫୁଲ କିମ୍ବା ଫୁଲ କଢ଼ ତୋଳି ରଖିଥାନ୍ତି ଏବଂ ତା ପରଦିନ ଫୁଲ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ଅଟେ, କାରଣ ଫୁଲ ଦିନକ ପରେ ବାସି ହୋଇଯାଏ ଏବଂ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେବଳ ଦୁଇଟି ଫୁଲକୁ ପୂର୍ବଦିନ ତୋଳିକି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ ଏବଂ ଅନ୍ୟଟି ହେଉଛି ସ୍ୱର୍ଣ୍ଣ ଚମ୍ପା ଫୁଲ। ଏହି ଦୁଇଟି ଫୁଲ ମଉଳି ଯାଇପାରେ, କିନ୍ତୁ କେବେ ବି ଏହା ବାସି ଫୁଲ ହୋଇନଥାଏ। ଏଣୁ ଏହି ଦୁଇଟି ଫୁଲକୁ କିଛି ଦିନ ଆଗରୁ ତୋଳିକି ରଖିଥିଲେ ମଧ୍ୟ ଏହା ପୂଜା ଯୋଗ୍ୟ ହୋଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ପାଣିରେ ଧୋଇ ଅର୍ପଣ କରାଯାଏ କି ନାହିଁ। ବନ୍ଧୁଗଣ, ଫୁଲକୁ ପାଣି ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଫୁଲରେ ଯଦି ଧୂଳି ବାଲି ଲାଗିଥିବ କିମ୍ବା କେହି ଅଶୌଚ ବ୍ୟକ୍ତି, ଅପବିତ୍ର ବ୍ୟକ୍ତି ଛୁଇଁଥିବେ, ତେବେ ଆପଣଙ୍କୁ ଫୁଲକୁ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଅନେକ ମୁନି ଋଷିଙ୍କର ମତରେ ଏବଂ ଅନେକ ଶାସ୍ତ୍ର ଅନୁସାରେ, ଯଦି ଆପଣଙ୍କର ନିଜ ବାଡ଼ିରେ ବା ଘରେ ଫୁଲ ଗଛ ରହିଥାଏ, ତାହାକୁ ଗାଧୋଇକି ତୋଳି ପାରିବେ, କିନ୍ତୁ କିଛି ନିୟମ ମାନି ତୋଳିବାକୁ ହେବ। ନିୟମଟି ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରି ଫୁଲ ତୋଳିବେ। ସେହି ମନ୍ତ୍ର ଗୁଡ଼ିକ ହେଉଛି, ଓଁ ବରୁଣାୟ ନମଃ, ଓଁ ବ୍ୟୋମାୟ ନମଃ, ଓଁ ପୃଥିବୈ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗାଧୋଇ ସାରିଥିଲେ ମଧ୍ୟ ଫୁଲ ତୋଳି ପାରିବେ। ଏହି ଫୁଲକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଅଛି। ତୁଳସୀ ପତ୍ରକୁ ଅଗାଧୁଆରେ, ସନ୍ଧ୍ୟା ପରେ, ରବିବାର ଏବଂ ସଂକ୍ରାନ୍ତିରେ ତୋଳିବାର ବାରଣ ରହିଅଛି। ଏଣୁ ଏହି ସମୟରେ ଭଗବାନଙ୍କୁ ଦୟଣା ପତ୍ର ଅର୍ପଣ କରିପାରିବେ, ନଚେତ୍ ପୂର୍ବରୁ ତୋଳି କରି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ଏଣୁ ତୁଳସୀ ପତ୍ରକୁ ସର୍ବଦା ଗାଧୋଇ ସାରିବା ପରେ ହିଁ ତୋଳିବା ଉଚିତ ହୋଇଥାଏ ଏବଂ ତୁଳସୀ ତୋଳିବା ପୂର୍ବରୁ ତିନିଥର ତାଳି ମାରିବେ ଏବଂ ଓଁ ବିଷ୍ଣୁ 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 ତିନିଥର ଉଚ୍ଚାରଣ କରିବେ। ତାପରେ ଯାଇ ତୁଳସୀ ପତ୍ରକୁ ତୋଳିବେ। କିନ୍ତୁ କେବେ ବି ନଖ ଲଗାଇ ତୋଳିବେ ନାହିଁ ବା ନଖରେ ଛିଣ୍ଡାଇବେ ନାହିଁ। ଏହାଦ୍ୱାରା ତୁଳସୀ ଦେବୀଙ୍କୁ କଷ୍ଟ ହୋଇଥାଏ ଏବଂ ଭଗବାନ କୋପ ହୋଇଥାନ୍ତି। ଏଣୁ ହାତର ଟିପରେ ତୁଳସୀ ତୋଳିବାର ନିୟମ ରହିଅଛି। ଏବଂ ତୁଳସୀ ପତ୍ରକୁ ଚପଲ କିମ୍ବା ଅପବିତ୍ର ଅଧୁଆ ବସ୍ତ୍ର ପିନ୍ଧି କେବେ ବି ତୋଳିବେ ନାହିଁ ଏବଂ ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ତାହାକୁ ପାଣିରେ କିମ୍ବା ଗଙ୍ଗା ପାଣିରେ ଧୋଇ ପାଣି ଲଗା ତୁଳସୀ ପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ର ପରି ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବାର ବାରଣ ରହିଅଛି। ବେଲପତ୍ରକୁ ଗାଧୋଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ତୋଳିବା ଉଚିତ ହୋଇଥାଏ। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗି ତୋଳିବା ଉଚିତ ନୁହେଁ କିମ୍ବା ନଖ ଦ୍ୱାରା ବେଲପତ୍ର ତୋଳିବା ଉଚିତ ନୁହେଁ। ଏହା ସହିତ ଚପଲ ଏବଂ ଅଧୁଆ ବସ୍ତ୍ର ପିନ୍ଧି ବେଲପତ୍ର ଧୋଇବା ଉଚିତ ନୁହେଁ ଏବଂ ସନ୍ଧ୍ୟା ପରେ ବେଲପତ୍ର ତୋଳିବା ଉଚିତ ନୁହେଁ। ଏହି ବେଲପତ୍ରକୁ କିଛି ଦିନ ଆଗରୁ ତୋଳିକି ରଖିପାରିବେ, କାରଣ ଏହି ବେଲପତ୍ର କେବେ ବି ବାସି ହୋଇନଥାଏ। ଏବଂ ଏହି ବେଲପତ୍ର ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ କିମ୍ବା ଗଙ୍ଗା ପାଣିରେ ଧୋଇ ବେଲପତ୍ରର ନାସି ଛିଣ୍ଡାଇ ସେଥିରେ ଚନ୍ଦନର ଲେପ ଲଗାଇ ପାଣି ଲାଗିଥିବା ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଏହା ତ ଥିଲା ଫୁଲ, ତୁଳସୀ ପତ୍ର ଏବଂ ବେଲପତ୍ର ତୋଳିବାର କିଛି ନିୟମମାନ, ଯାହାକୁ ମାନି କାର୍ଯ୍ୟ କଲେ ଭଗବାନ ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି ଏବଂ ପ୍ରସନ୍ନ ହୋଇଥାନ୍ତି ଏବଂ ଆମମାନଙ୍କୁ କୃପା ମଧ୍ୟ କରିଥାନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।